ଭାରତ ଏବଂ ପାକିସ୍ତାନ କ୍ରିକେଟ ଟିମ୍ର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ମଧ୍ୟରେ କେତେ ରହିଛି ଅନ୍ତର? ଜାଣନ୍ତୁ ବିରାଟ ଏବଂ ବାବରଙ୍କ କେତେ ଦରମା? ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ବୁଧବାର 29 ଫେବୃଆରୀରେ 2026 ବର୍ଷ ପାଇଁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ଘୋଷଣା କରିଛି, ଯେଉଁଠାରେ ବିସିସିଆଇ ଦ୍ୱାରା ବହୁ ବଡ଼ ନିଷ୍ପତ୍ତି ନିଆଯାଇଛି। ସମୁଦାୟ 11 ଜଣ ଖେଳାଳିଙ୍କୁ ଏହି ନୂଆ କଣ୍ଟ୍ରାକ୍ଟ ଲିଷ୍ଟରେ ସାମିଲ କରାଯାଇଛି। ସେହିପରି ସାତ ଜଣ ଖେଳାଳିଙ୍କୁ କଣ୍ଟ୍ରାକ୍ଟରୁ ବାହାର କରିଦିଆଯାଇଛି। ଏଥର ସମୁଦାୟ 30 ଜଣ ଖେଳାଳିଙ୍କୁ ଏହି କଣ୍ଟ୍ରାକ୍ଟ ଲିଷ୍ଟରେ ସାମିଲ କରାଯାଇଛି। ଅପରପକ୍ଷେ ପାକିସ୍ତାନ କଥା କହିବାକୁ ଗଲେ, ସେମାନେ 20 ଅକ୍ଟୋବର 2023ରେ ନିଜ ସେଣ୍ଟ୍ରାଲ କଣ୍ଟ୍ରାକ୍ଟର ଘୋଷଣା କରିଛନ୍ତି। ସେମାନେ ମଧ୍ୟ 30 ଜଣ ଖେଳାଳିଙ୍କୁ ନିଜ ସେଣ୍ଟ୍ରାଲ କଣ୍ଟ୍ରାକ୍ଟରେ ସାମିଲ କରିଥିଲେ। ତେବେ ଆସନ୍ତୁ ଜାଣିବା ଭାରତ ଏବଂ ପାକିସ୍ତାନର ଖେଳାଳିମାନଙ୍କୁ ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଅନୁଯାୟୀ କେତେ ଦରମା ଦିଆଯାଏ ଏବଂ ଏତିକି ଦିନରେ କେତେ ଅନ୍ତର ରହିଛି। ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟରେ ଉଭୟ ଭାରତ ଏବଂ ପାକିସ୍ତାନର ବଡ଼ ନାମ ରହିଛି। ଯେତେବେଳେ ଦୁଇ ଦେଶ ମଧ୍ୟରେ କ୍ରିକେଟ ମ୍ୟାଚ୍ ଖେଳାଯାଏ, ପ୍ରଶଂସକଙ୍କ ମଧ୍ୟରେ ଏକ ଭିନ୍ନ ଉତ୍ସାହ ଦେଖିବାକୁ ମିଳେ। ଉଭୟ ଦେଶରେ ଅନେକ ଷ୍ଟାର ଖେଳାଳି ଅଛନ୍ତି। ଏଭଳି ପରିସ୍ଥିତିରେ ଆସନ୍ତୁ ଜାଣିବା ଉଭୟ ଦେଶର ସେଣ୍ଟ୍ରାଲ କଣ୍ଟ୍ରାକ୍ଟ ଦରମା ବିଷୟରେ। ପାକିସ୍ତାନରେ ହୋଇଥିବା ନୂତନ ଚୁକ୍ତି ଅନୁଯାୟୀ 30ଟି କେନ୍ଦ୍ରୀୟ ଚୁକ୍ତିଭିତ୍ତିକ ଖେଳାଳିଙ୍କୁ ଚାରୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗ୍ରେଡ୍ ଏରେ ଖେଳାଳିମାନେ ପ୍ରତି ମାସରେ 4.5 ମିଲିୟନ ପିକେଆର୍ ରୋଜଗାର କରିବେ। ଗ୍ରେଡ୍ ବିରେ ଖେଳାଳିମାନେ ପିକେଆର୍ 3 ମିଲିୟନ ପାଇବେ। ଯେଉଁମାନେ ସି ଏବଂ ଡିରେ ଅଛନ୍ତି, ସେମାନେ ପ୍ରତି ମାସରେ 0.75ରୁ 1.5 ମିଲିୟନ ପିକେଆର୍ ପାଇବେ। ଭାରତର କେନ୍ଦ୍ରୀୟ ଚୁକ୍ତିନାମା ବିଷୟରେ କହିବାକୁ ଗଲେ, ଭାରତର ଗ୍ରେଡ୍ ଏ ପ୍ଲସ୍ ଖେଳାଳିମାନଙ୍କୁ ପ୍ରତିବର୍ଷ 7 କୋଟି ଟଙ୍କା ଦିଆଯାଏ, ଅର୍ଥାତ୍ ପ୍ରତି ମାସରେ 48.3 ଲକ୍ଷ ଟଙ୍କା। ଗ୍ରେଡ୍ ଏ ଖେଳାଳିମାନେ ପ୍ରତିବର୍ଷ 5 କୋଟି ଟଙ୍କା ପାଆନ୍ତି। ଗ୍ରେଡ୍ ବି ଖେଳାଳିମାନଙ୍କୁ 3 କୋଟି ଟଙ୍କା ଏବଂ ସି ଗ୍ରେଡ୍ମାନଙ୍କୁ ପ୍ରତି ମାସରେ 1 କୋଟି ଟଙ୍କା ଦିଆଯାଉଛି, ଅର୍ଥାତ୍ ପ୍ରତି ମାସରେ ପ୍ରାୟ 8.3 ଲକ୍ଷ ଟଙ୍କା। ଏହାର ଅର୍ଥ ହେଉଛି, ଭାରତର ସର୍ବନିମ୍ନ ଗ୍ରେଡ୍ ଖେଳାଳି ମଧ୍ୟ ପାକିସ୍ତାନର ଗ୍ରେଡ୍ ବି ଖେଳାଳିଙ୍କ ସହ ସମାନ ରୋଜଗାର କରନ୍ତି। ନମସ୍କାର, ଏମ୍ କେ ଓଡ଼ିଶ ଟିଭି।